କଲରା ଖାଇ ଗୋଟେ ମୁଁ ମରିବି ନା କଣ ଭିଡ଼ିଓ କରୁଛ এটা ଦୁରିଆ ଟିକେ ରହିଛ ହଁ ପାଖରେ ହେଲେ ହବ ଏଇଠି ଗୋଟେ ହେଁ ଏଇଟା ହେଉଛି ଆମର ଦେଶୀ କଲରା ଆମେ ହାଇଦ୍ରାବାଦରେ ଦେଶୀ କଲରା ତୋଳୁଛୁ ଏଇଠି ଆଉ ଗୋଟେ ଛୋଟଟେ ନେଇଯିବା ଦୁଇଟା ଅଛି ଏଇଟା ନେଇଯିବା ଦୁଇଟା କ୍ୟାମେରାରେ ଆସି ସାରିଲାଣି ଦୁଇଟା ଆସିଲାଣି ଏଇଟା ଛୋଟଟା ଛାଡ଼ିଦେବା ତାକୁ ଏଇଠି ଗୋଟେ ଏଇଟା ବଡ଼ଟେ ହେଇଛି ଏଇଟା ବଡ଼ଟେ ହେଇଛି ନୁହଁ ହଁ ତମେ କାହିଁ ବ୍ୟସ୍ତ ହବ ପକେଟରେ ଭରି କର ନାହିଁ ଏଇଠି ଗୋଟେ ଏଇଠି ଆଉ ଗୋଟେ ଅଛି ଏଇଟା ଏଇ ଦେଖ ଏଇଠି ଭିତରେ କଣ ଦି କଲରା ହଁ ନାହିଁ ଏଇଠି ଗୋଟେ ନା ଭଲ କଇରାଟେ ହେଇଛି ଏଇଠି ଗୋଟେ ଭଲ କଇରାଟେ ହେଇଛି ଏରା ହେ ବଟା ତ ଦେଇଛ ନାଇଁ ଚାଲ ସେ ଲୋକ ଆସିବେ ଚୋରି କରୁଛି ନା କଣ କଲରା ତୋଳୁଛି ହାଇଦ୍ରାବାଦରେ ଦେଶୀ କଲରା ଖାଇବ ମୁଁ ଏଇଟା ଆହୁରି ଖୋଜୁଛି ରୁହ ମାର ପଟକୁ ଯା ଛତି ଫୁଟି ଥିବ ଦେଖ ଛତି ମାଗିଆରେ ଗଳିଗଲା ଗୋଟେ ଗଳିଗଲା କଣ ଗଲା ଏଇଟା ଗୋଟେ ଖୁଣ୍ଟିଟେ ଗଳିଗଲା ଏଇଠି ଗୋଟେ କଲରା ପତ୍ର ଧର ଦେଖ କି କନରେ କେଡ଼େଟେ ଗଳେଇ ଦେଇଛନ୍ତି ଏଇଠି ଗୋଟେ ଏଇଟା ଦେଖ ମତେ ମାଗ ଏଇଠି ଆହୁରି ଗୋଟେ ଏଇଟା ବଡ଼ଟେ ଅଛି ନବ କିରେ ଏଇଠି ଗୋଟେ ଦେଖ କେଡ଼େ କଲରା